पुरी जिला पिपिली एनएससी अंतर्गत 11 नंबर वार्डर सुशांत बेहरा जन्मरु पोलियो आक्रांत से तांको पत्नी मिली और गोटे पुओ गोटे झीओ को नहीं परिवार गोड़ चलु नथिबारु तीनचकिया हात रिक्सारे जिबा आसिबा करी दांड मुकुंदपुर स्थित एक कैटरिंग संस्था रे परिवार काटिबा काम करी परिवार प्रतिपोषण करूथिले। लॉकडाउन कटकणा जोगो 8 मास हेबो संस्था बंद रहिछि, फलरे परिवार चलाइबा कष्टकर हो पड़ुछि। सुशांत को पक्षे दुईओली खाइबा को जोगाड़ करिबा कष्टसाध्य हो पड़ुथिबा बेले पिलांक पई खाता बही ट्यूशन जोगाई न पारिबा जोगो पाठपढ़ा रे डोरी बंधा हलाणी। गत फनीरे दुईपक्षर आजबेस्ट घर भांगी जाइथिबा बेले सेबेठारु दीर्घ सलमास हेबो पॉलिथिन तले जीवन बिताउछन्ते। पिपिली एनएससी 11 नंबर वार्डर घरभंगा सर्वे तालिकारे 78 नंबर क्रमिकरे भिन्नक्षम सुशांतक ना थिबा बेले परवर्ती समय रे तालिकारु तांको नाको काटि दैथिबा अभिजोग करिछन्ती सुशांतक पत्नी मिली बेहरा। अभिजोग परे पिपिली आरआई भिन्न भिन्न पर्यायरे दुई दुई थर सुशांतक घरकु जाई तदंत करिथिले मध्ये एपर्यंत हिताधिकारी तालिकारे तांको नाको जोग करा जायनी। ए संपर्क रे पिपिली एनएससी निर्वाही अधिकारी तहसीलदार जिलापालक पाखरे लिखित अभिजोग करी फेरात होइथिले मध्ये किछि सुफल मिलेनी। शेषरे सपरिवार राजरास्तारे आमरण अनुसरण करिवे बोली चेतावनी दैछन्ते भिन्नक्षम सुशांत। प्रथम आसिले पुरिया रे प्रथमे तापर आमर जो जिला रे समस्त बुलिले तापर अंगनवाड़ी कर्मी भी आसिकी देखि जाइथिले समस्त कहले नाही पकुतरे घर भांगीछि आ तम कथा बुझा जीव। ମୁଁ ବି ତହସିଲଦାର ପାଖକୁ ତିନି ତିନି ଥର ଗଲି, ମୋତେ ଦୁଆର ମୋର ସିକ୍ୟୁରିଟି ଫେରାଇଦେଲେ। ମୋ ଦୁଃଖ ଯଦି କିଛି ନ ଶୁଣାଯାଏ ମୁଁ ବି ନବୀନ ସାର୍ଙ୍କୁ ବି ଏତିକି ଜଣାଉଛି ସରକାର, ମୋର ଦେଖୁଥାନ୍ତୁ ପିଲା ଛୁଆ ପାଠ ପଢ଼ିବା ବେଳେ ଚିରା ପିନ୍ଧୁଛନ୍ତି ଆଜ୍ଞା, ଆଜି 10 ମାସ ହେଲା ଆଜ୍ଞା ମୋର କର୍ମ ନାହିଁ। ମୁଁ ଅନୁରୋଧ କରୁଛି ମୋତେ ସାହାଯ୍ୟ କରି ଆପଣଙ୍କ ଦୟାରେ ବଞ୍ଚିବି, ନାହିଁ ତ ଲାଷ୍ଟକୁ ପିଲା ଛୁଆଙ୍କୁ ବିଷ ଦେଇଦେବି, ମୁଁ ଆଜ୍ଞା ବିଷ ଖାଇଦେଇକି ମରିଯିବି, ଆଉ କ'ଣ କରିବି। ମୋର ତ ଘର ଦ୍ୱାର ଆଜ୍ଞା କିଛି ନାହିଁ, ମୋର ଆର୍ଥିକ ଅବସ୍ଥା ଶୋଚନୀୟ, ମୋ ପିଲା ଛୁଆଙ୍କୁ ପାଠ ପଢ଼େଇ ପାରୁନି କି ଲୁଗା କଣ୍ଟେ କି ବହି କଥା ଟିକେ ଆଜ୍ଞା ମୁଁ କିଣିକି ଦେଇପାରୁନି। ତହସିଲଦାର ପାଖକୁ ଯାଇଛୁ, ସେ ଆମକୁ ଛାଡ଼ିଲେନି ଭିତରକୁ, ସିକ୍ୟୁରିଟି ମନା କଲେ, କହିଲେ ଯାଇପାରିବନି ସାର ନାହାନ୍ତି, ଯାଇଛନ୍ତି ବାହାରକୁ, କାଲି ଆସିବ। ଆମେ 4-5 ଥର ଯାଇଛୁ ସ୍ୱାମୀ ସ୍ତ୍ରୀ ପିଲାମାନେ, ଫାଇନାଲ ଲିଷ୍ଟରେ ଯାଇଛି ନା ଆସିଛି ବି 3-4 ଥର ଆସିଛି, ଆସିକି ବି ସେ ପଇସା ଉଡ଼ିଯାଇଛି ଉଡ଼ାଯାଇଛି। ସେପଟେ ସମସ୍ତଙ୍କୁ ଘର ମିଳୁଥିବା ବେଳେ ଆମକୁ ଘର ମିଳିନଥିବା କହିଛନ୍ତି ସୁଶାନ୍ତଙ୍କ ମା। ଦଳୀୟ ଲୋକଙ୍କୁ ଘର ମିଳୁଥିବା କହିଛନ୍ତି ପଡ଼ୋଶୀ। ଯଦି ସୁଶାନ୍ତ ବିଜେଡି ପତାକା ଉଡ଼ାଇ ପାରିଥାନ୍ତା ତାହେଲେ ତାକୁ ଘର ମିଳିଥାନ୍ତା, ହେଲେ ସେ ଅକ୍ଷମ, ସେସବୁ କରିପାରୁନଥିବାରୁ ତାକୁ ଘର ମିଳୁନାହିଁ କହି ରାଜ୍ୟ ସରକାର ଓ ପ୍ରଶାସନକୁ ସମାଲୋଚନା କରିଛନ୍ତି ସୁଶାନ୍ତଙ୍କ ପଡ଼ୋଶୀ। ପୁଅ ତ ଅକ୍ରମ ତ ପୋଲିଓ, ତାର ଘର ଭାଙ୍ଗି ଯାଇଛି 10 ଥର ଗଲାଣି, 2-3 ଥର ଗଲାଣି ତହସିଲ, ବାବୁମାନେ କେହି ବୁଝୁନାହାନ୍ତି, ଇଏ କରୁନାହାନ୍ତି। ଏନ୍ଏସ୍ସି ସହିତ ଆସି ଦେଖିଥିଲେ, ତାପରେ ଆର୍ଆଇ ଏଠାର ଇଏ ତହସିଲ ଆର୍ଆଇ ସମସ୍ତେ ବୁଲିକିରି ଦେଖିକିରି ଗଲେ, କହିଲେ ହଁ ଛୋଟ ଲୋକ ତାର ଆସିବ, ଏମିତି କହୁଛନ୍ତି। ତାର ଏଠି ଆଇଲା ସହିତ 4-5 ଥର 10 ଥର ଆଇଲାଣି, ତାକୁ ପଇସା ମିଳୁନି। ଆଉ ମୋ ପିଲାମାନେ ଗଲେ କୁକୁର ଘୋଡ଼େଇଲା ଭଳିଆ ଘୋଡ଼େଇଲେ, ଆଉ କ'ଣ କହୁଛନ୍ତି ପିଲାମାନେ ଗଲେ, ଗଲା କ'ଣ କହିଲେ, କହିଲେ ଆର୍ଆଇ ନାହାନ୍ତି ତହସିଲ ନାହାନ୍ତି, ତମେ କାହିଁ ଆଉଛ, 2-3 ଥର ଗଲେ କାନ୍ଦିଲେ ବୋବେଇଲେ ଆସିଲେ ବାପା, ଆଉ କ'ଣ କ'ଣ କହିବୁ ଆଜ୍ଞା। ଦୀପତଳ ଅନ୍ଧାର, ଏଇ ଘରଠାରୁ ଏଇ ବେହେରାର ଏଇ ଯେଉଁ ଛୋଟା ଦିବ୍ୟାଙ୍ଗ, ଏହା ଘରଠାରୁ 1/2 କିଲୋମିଟର ତହସିଲଦାର, କିନ୍ତୁ ତହସିଲଦାର ଏତେ କର୍ଣ୍ଣକୁମ୍ଭ ଯେଉଁ କହନ୍ତିନି ନିଦ୍ରାରେ ଶୋଇଯାଇଛନ୍ତି ନା ନ କହିଲେ ଭଲ। ମୁଁ ବୋଧେ ଦେଖୁଛି ଏଇ ଯେଉଁ ଆମର ଫନି ବାତ୍ୟାକୁ 16 ମାସ ବିତିଗଲାଣି, 3-3 ଥର ତାଙ୍କର ନାଁ ଆସୁଛି, କ'ଣ ପାଇଁ କଟିଯାଉଛି ସେ କଥା ବି ଜାଣିପାରୁନି। ମୁଁ ଭାବୁଛି ବୋଧେ ଯଦି ଯେଉଁ କହୁଛନ୍ତି କ'ଣ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ 5T ସରକାର ସବୁ ଦେଉଛନ୍ତି, ଏଠି 5T କିଛି ନାହିଁ, ଏଠି ଯଦି ବିଜେଡ଼ିର ପତାକା ସେ ଗୋଟେ ଧରିଥାନ୍ତା ତାହେଲେ ବିଜେଡ଼ିର ପତାକା ଧରି ଯଦି ଜୟଗାନ ଜୟଗାନ କରିଥାନ୍ତା ବୋଧେ ତାକୁ ମିଳିସାରିଥାନ୍ତା। ସମ୍ପୃକ୍ତି ଥିଲା ଆଗଭର ହେଇଛି ନିଶ୍ଚିତ, ଏଠି ନା ଏଠି ଏ ସାଧାରଣ ଲୋକ, ତେଣୁ ତାକୁ ମିଳିବା ପାଇଁ ଇଏ ଅନୁଚିତ ମନେ କରୁଛନ୍ତି। ଯଦି ବିଜେଡ଼ି ଦଳର ପତାକା ମାରିଥାନ୍ତେ ତାହେଲେ ବିଜେଡ଼ି ଦଳର ଲୋକ ହେଇଥାନ୍ତେ, ତାହେଲେ ତାକୁ ମିଳିସାରିଥାନ୍ତେ। 2013 ପ୍ରଳୟଙ୍କାରୀ ଫାଇଲିନ ପୁରୀ ଖୋର୍ଦ୍ଧା ଗଞ୍ଜାମ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା, ସେଥିରେ ଅନେକ ଲୋକ ବାସହରା ହୋଇଥିଲେ ଆଉ ସେମାନଙ୍କ ମଧ୍ୟରୁ ଭିନ୍ନକ୍ଷମ ସୁଶାନ୍ତ ମଧ୍ୟ ଜଣେ ବାସହରା, ହେଲେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଘରଟିଏ ମିଳୁନାହିଁ। ପୁରୀ ଜିଲ୍ଲା ପିପିଲିରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।